समस्त नमस्कार मु रेवरेंट टेड आज आप निम्ते ईश्वर वाक्य नहींक आसतु आम मैंने प्रेरित पुस्तक नौ पर्व एक पदर आम मैंने पढ़ाक आरंभ करें कि साउल एवं सुधा प्रमुख शिष्य मान विरुद्ध भय और प्राणनाशक कथा कही महाजाज निकट को गले पुणी यही मार्गर जेकोसी पुरुष कि स्त्री देखा पाती जपरी बांधि जेरूसलम को आनीपारती एथसका दामस्कर समस्त समाज गृह निकट को ताठ पत्र मागिले पर से जाऊ जाऊ दामस्कस निकटवर्ती हुए अकस्मात आकाशर आलोक चारिड़े चमकी उठला से भूमि पड़ जाए प्रति उक्त यही बाणी शुणिले हे साउल कहीं आमको ताड़ना करूछ से कहले हे प्रभु आप किए आहले जहाँ को तुम्हें ताड़ना करूछ आम्भे से ही जीशु किंतु उठ नगर प्रवेश कर आउ तुमको कौन करा खब ता कह जो लोक मैंने जात्रा करते से शब्द शुणी कहारी की न देखार आबाक हो रही पुणी साउल भूमि उठी जो अपना आखि फिटेले सेत से किसी देखिपारे ना एणु से हाथ धरी दामस्कस को घेनिगले आनि दिन पर्यटन दृष्टि न हो रही पुणी किसी खाइले ना कि पीले ना दामस्कस हननीय नामक जड़े शिष्य थे प्रभु तुम दर्शन दे कहले हननीय से कहले हे प्रभु आज्ञा करवा हूँ से प्रभु कहले उठ सड़ख नामक पथ को जाई जिहुदार गृह तार्स नगर साउल नामक जन व्यक्तिर अनुसंधान कर कारण देख से प्रार्थना करूँ आपरि दृष्टिप्राप्त हुए एमते हननीय नामक जन लोक आसी ताप हस्तार्पण करूँ से दर्शन पाई कि हननीय उत्तर दे प्रभु जेरूसलम आपण साधु मान प्रति यही लोक जिते उपद्रव करनेक ये लोक विषय शुणी अच्छे आने जिते लोक आपण नाम प्रार्थना करते से बांधवा निम्ते से प्रधान जाजक मान पाखु क्षमता पाई किंतु प्रभु तांको कहले जाओ कारण से विजाति राजा ओ इसराइल संतान मान सम्मुखे आंभर नाम बहन करने निम्ते आंभर जड़े मनीत पात्र अटे जेणु आंभर नाम सकाशे ताकूत दुख भोग करा हम आंबे जनवा से हननीय प्रस्थान कर गृह प्रवेश कले पुणी हस्तार्पण कर कहले साउल भाई प्रभु अर्थात जो जीशु तुमको आसुवा पथरे तुमको दर्शन देले तुम्हें जपर दृष्टिपात हुओ वो पवित्रात्मार परिपूर्ण हुओ एम से मत प्राण करणी आखिर कातिपरी कौन खसी पड़ा और दृष्टि पाले पुणी उठी मनीष उठी बापचित हेले आजन कर बल पाइले एथतार से दामस्कस शिष्य मान सहित केत आज ईश्वर आम मान सुंदर समय दे आशा कर बहुत मूल्यवान समय को बीतवा आज मुझे पाउल किपर से परिधान प्राप्त हेले से पूर्वर प्रकृत साउल थे किपर से पाउल हेले कहीं से ख्रीटान मान को ताड़ना दौले आई प्रकृत मान से परिवर्तित हेले कौ कारणपाई आसब जिनस को लेकिन मुझे आप कह आक्य द्वारा आम मान आत्मीय जीवन कौन लाभ हम ये विषय में कह आशा करश्वर आम मान आत्मीय भाव आशीर्वाद करते आने बाइबल को देखा आरंभ कराया बाइबल साउल बर्तमान दामस्कस को जाऊँगी दामस्कस जत जाते हठात आलुह प्रकृत आखिरे आगे चमकी उठला आगे जीशु ख्रीष्ट कह आरम कले कि या पूर्व साउल कौन कम करुले जिते आम मैंने बाइबल को देखुचु साउल प्रकृत अनेक गुड़े ख्रीटान लोक बांधिक नहीं जाते तार पूर्व कहानी स्टीफन को प्रस्तरघात द्वारा लोक मैंने मारी अच्छा साउल तक साक्षी थे बर्तमान आम जिते बाइबल को देखा आरम्भ करुचु कहीं साउल यह प्रकार भाव सब जिन करुले तार कारण कौन ते प्रथम आम मैंने कौन देखा आरम्भ करवा साउल जन जिहुदी मतावलम्बी थे एवं जिहुदी लोक मैंने से समय कौन विश्वास करुले आमती मनोभाव थिला ए विषय को आम जब प्रकृत अध्ययन करवा आईटा प्रकृत बेस आश्चर्य तेब स्वतंत्र भाव ए प्रेरित पुस्तक बहुत अलग भाव में प्रकृत तैयारी कौन पाई ना प्रेरित पुस्तक जो मूल अच्छी ये मूल जदि आम मैंने बाइबल को देखा प्रेरित एक पर्व आठ पद मुझे गोटे वाक्य पढ़ीदेवी एवं से वाक्य को लेकर मुझे कह प्रेरित एक पर्व आठ पद को आम मैंने जी जगह लिखाई किंतु पवित्रात्मा तुम मान अवतीर्ण हे तुम मैंने शक्ति प्राप्त हो जेरूसलम समस्त जिहुदा प्रदेश समीरण पुणी पृथ्वीर प्रांतपुंत सुधा मोर साक्षी हो भाई भाई मैंने आज को 2000 वर्ष पूर्वे गोटे चर्च केवल सत थी आ चर्च को चर्च ना जेरूसलम चर्च
ତ ଜେରୁସାଲମ୍ ପ୍ରଥମେ ପ୍ରଭୁରେ ମୌସାଙ୍କ ଦ୍ୱାରା ସିନ ପର୍ବତରେ ଈଶ୍ୱରଙ୍କ ଦ୍ୱାରା ସେ ନିର୍ଦ୍ଦେଶ ହୋଇକରି ମୌସା ଓହଲିଆ ବା ବେଜାଲେଲ ଦ୍ୱାରା ଜେରୁସାଲମ୍ ସମାଗମ ତମ୍ବୁକୁ ବନେଇଲେ। ସମାଗମ ତମ୍ବୁ ବନେଇ ସାରିଲା ପରେ ଗୋଟେ ଲମ୍ବା ସମୟ ଗଲା ଏବଂ ଇସ୍ରାଏଲ ଲୋକମାନେ ସମସ୍ତେ ମାନେ କିଣା ଦେଶରେ ପ୍ରବେଶ କଲେ ଏବଂ ଲମ୍ବା ସମୟ ଗଲା ପରେ ଦାଉଦଙ୍କର ପୁଅ ତେ ସଲୋମନ ରାଜା ଏଟାକୁ ଜେରୁସାଲମ୍ ମନ୍ଦିର ଭାବରେ ନିର୍ମାଣ କଲେ। ଏ ମନ୍ଦିର ରାଜା ନଫଖୁଦ ନିଶ୍ଚୟ ଆସିକରି ପ୍ରକୃତରେ ଭାଙ୍ଗିଦେଲେ। ତେ ବର୍ତ୍ତମାନ ଆମେ ଯେତେବେଳେ ଯୀଶୁଙ୍କ ସମୟକୁ ଦେଖିବାକୁ ଆରମ୍ଭ କରିବା, ଯଦି ବି ଏଇଟା ଗୋଟେ ମନ୍ଦିର, ଯଦି ବି ଏଇଟା ପ୍ରକୃତରେ ଗୋଟିଏ ହିଁ ଚର୍ଚ୍ଚ ଥିଲା, ୟା ପୂର୍ବରୁ କୌଣସି ଡିନୋମିନେସନ୍ ନଥିଲା, କୌଣସି ପ୍ରକୃତରେ ଚର୍ଚ୍ଚ ଭାଗ ଭାଗ ହୋଇନଥିଲା, କେବଳ ପୃଥିବୀରେ ସାରା ପୃଥିବୀରେ କେବଳ ଗୋଟିଏ ଏକା ଈଶ୍ୱରଙ୍କ ମନ୍ଦିର ଅଛି, ସେଇଟା ହେଉଛି ଜେରୁସାଲମ୍ ମନ୍ଦିର। କିନ୍ତୁ ଏ ଜେରୁସାଲମ୍ ମନ୍ଦିର ଭିତରକୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜହନ ଦୁଇ ପର୍ବରେ ଯାଉଛନ୍ତି, ମୁଦ୍ରା ବ୍ୟବସାୟମାନେ ଅଛନ୍ତି, କାପ୍ତା ବ୍ୟବସାୟମାନେ ଅଛନ୍ତି, ସେନ ଅନେକ ଗୁଡ଼ିଏ ବ୍ୟବସାୟ ସେମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି। ଓ ବର୍ତ୍ତମାନ ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖୁଛୁ, ଏ ପ୍ରକାର ହୃଦୟକୁ ଦେଖୁଛୁ, ଆଜକୁ 2000 ବର୍ଷ ପୂର୍ବେ ଏ ମନ୍ଦିର ପ୍ରକୃତରେ ଭାଙ୍ଗି ଯାଇଛି, ଏ ମନ୍ଦିର ପ୍ରକୃତରେ ଭଣ୍ଡ ହୋଇଯାଇଛି, ନଷ୍ଟ ହୋଇଯାଇଛି। ଯଦି ବି ସେ ଜାଗାରେ କୌଣସି ଈଶ୍ୱର ନାହାନ୍ତି, କିନ୍ତୁ ମନ୍ଦିରର ସବୁ କାର୍ଯ୍ୟକ୍ରମ ଚାଲିଅଛି, କିନ୍ତୁ ଏ ମନ୍ଦିରର ଗୋଟେ ଖାସିୟତ ଅଛି, ତାହା କ'ଣ? ଏମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, ଏମାନେ ଯୀଶୁଙ୍କର ସୁଷମାଚାରକୁ ଗ୍ରହଣ କରୁନାହାନ୍ତି, ଏମାନେ ପ୍ରକୃତରେ ବ୍ୟବସ୍ଥାକୁ ପାଳନ କରୁଅଛନ୍ତି, ଦଶ ଆଜ୍ଞା ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଯଦି ବି ଏମାନେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଅଛନ୍ତି, କିନ୍ତୁ ଏମାନେ କେବେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରୁନାହାନ୍ତି, ଖ୍ରୀଷ୍ଟଙ୍କର ମତକୁ କେବେ ଗ୍ରହଣ କରିପାରୁନାହାନ୍ତି, ଖ୍ରୀଷ୍ଟଙ୍କ ସାଙ୍ଗରେ ଏକମତ ନୁହନ୍ତି। ସେମାନଙ୍କ ପାଖରେ ଆଉ ଗୋଟେ ସୂଷ୍ମାଚାର ଅଛି, ଯୀଶୁଙ୍କ ପାଖରେ ଗୋଟେ ସୂଷ୍ମାଚାର ଅଛି ଏବଂ ଏମାନଙ୍କ ପାଖରେ ଆଉ ଗୋଟେ ସୂଷ୍ମାଚାର ଅଛି। ତ ଆଜକୁ 2000 ବର୍ଷ ପୂର୍ବେ ଏ ଜେରୁସାଲମ୍ ମନ୍ଦିରରେ ମୁଦ୍ରା ବ୍ୟବସାୟ, କାପ୍ତା ବ୍ୟବସାୟ ଯେପରି ଅଛନ୍ତି, ସେହି ପ୍ରକାର ଭାବରେ ବର୍ତ୍ତମାନ ଯୁଗରେ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସାୟମାନେ ମଣ୍ଡଳୀ ମଧ୍ୟରେ ପ୍ରକୃତରେ ଅଛନ୍ତି। ଯଦି ବି ସେମାନଙ୍କ ପାଖରେ ପ୍ରକୃତ ସୂଷ୍ମାଚାର ନାହିଁ, ପ୍ରକୃତ ବାକ୍ୟ ନାହିଁ, ସୂଷ୍ମାଚାର ପ୍ରଚାର କରୁଥିବା ଲୋକମାନଙ୍କୁ ଏବଂ ସୂଷ୍ମାଚାର କହୁଥିବା ଲୋକମାନଙ୍କୁ ସେମାନେ ପ୍ରକୃତରେ ପ୍ରତିରୋଧ କରିଥାନ୍ତି ତାଙ୍କ ନିଜର ପୁରୁଣା ଜ୍ଞାନ ଦ୍ୱାରା। ଆସତରେ ଶାସ୍ତ୍ରୀ ଫାରୁସୀମାନେ ଯେମିତି ପ୍ରକୃତରେ ପ୍ରତିରୋଧ କରୁଅଛନ୍ତି, ସେମାନେ ସେହି ପ୍ରକାରରେ ସେମାନେ ଅନେକ ଗୁଡ଼ିଏ ପ୍ରତିରୋଧ କରିଅଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରକୃତରେ ନିଜର ଚିନ୍ତା ଦ୍ୱାରା ସେମାନେ ପ୍ରକୃତରେ ଚାଳିତ ହେଉଛନ୍ତି। ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ବାଇବଲକୁ ଅନେଇବାକୁ ଆରମ୍ଭ କରିବା, ବାଇବଲକୁ ଯେତେବେଳେ ଆମେ ଦେଖୁଛୁ, ସତରେ ଈଶ୍ୱର ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଦେଖୁଅଛନ୍ତି। ଏ ମଣ୍ଡଳୀର ଲୋକମାନେ କ'ଣ ପ୍ରକୃତରେ ବିଶ୍ୱାସ କରୁଥିଲେ ନା, ଜଣେ ଯୀଶୁଙ୍କ ପାଖକୁ ଆସୁଛନ୍ତି, ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ମନ୍ତେ ମୁଁ କ'ଣ କରିବି? ଯୀଶୁ କହୁଅଛନ୍ତି, ଆ ବ୍ୟବସ୍ଥା ଗୁଡ଼ିକ ପାଳନ କର, ବ୍ୟବସ୍ଥାରେ କ'ଣ ଲେଖା ହେଇଛି ଆଉ ତୁମେ କିପରି ପାଠ କରୁଅଛ? ତେବେ ଇଏ କହିଲେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଯୀଶୁ କହିଲେ, ହଁ ତୁମେ ଠିକ୍ ଉତ୍ତର ଦେଲ, ସେ ପ୍ରକାର କର ହେଲେ ତୁମେ ବଞ୍ଚିବ। ତ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିଲେ, ତେବେ ଏ ଲୋକ ନିଜକୁ ଧାର୍ମିକ ଦେଖାଇବା ପାଇଁ ମୋର ପଡ଼ୋଶୀ କିଏ ଏ ପ୍ରକାରରେ ପଚାରୁଛନ୍ତି। ତ ଯୀଶୁ ଖ୍ରୀଷ୍ଟ ଗୋଟେ ଲୋକ ଜେରୁସାଲମ୍ରୁ ଜେରିଆକୁ ଯାଉଥିବା ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକମାନଙ୍କର କାହାଣୀ କହିଲେ। ଆସତରେ ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଏମାନେ ବ୍ୟବସ୍ଥା ପାଳନ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଈଶ୍ୱର ଅଲ୍ ଟୋଟାଲ୍ ବାଇବଲରେ ଯଦି ଆପଣମାନେ ଗୋଟେ ପରେ ଗୋଟେ ଆପଣ ହିସାବ କରିବେ, କାଉଣ୍ଟ କରିବେ, ତେବେ ଅଲ୍ ଟୋଟାଲ୍ 613 ବ୍ୟବସ୍ଥା ଦେଇଅଛନ୍ତି। ଏ 613 ବ୍ୟବସ୍ଥାକୁ ଯଦି ଆମେ ସାରାଂଶ ବନେଇଦେବା, ତେ ଗୋଟେ ପ୍ରେମ ଈଶ୍ୱରଙ୍କ ଆଡ଼କୁ ଯାଉଛି, ଆଉ ଗୋଟେ ପ୍ରେମ ପଡ଼ୋଶୀ ଆଡ଼କୁ ଯାଉଛି। ତ ଗୋଟେ ପ୍ରେମ ଈଶ୍ୱରଙ୍କ ଆଡ଼କୁ, ଯେଉଁ ପ୍ରେମ ଈଶ୍ୱରଙ୍କ ଆଡ଼କୁ ଯାଉଛି, ତେବେ ପ୍ରକୃତରେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱର ପ୍ରେମ କରିବା ବିଷୟରେ ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ବିଷୟରେ। କିନ୍ତୁ ଏ ବ୍ୟବସ୍ଥା ଏଇଟା ନୂଆ ନିୟମ ନୁହେଁ, ଏ ବ୍ୟବସ୍ଥା ଈଶ୍ୱର ପ୍ରକୃତରେ ଯେଉଁଟା ଆମକୁ ପୁରୁଣା ନିୟମ ଦେଇଅଛନ୍ତି, ଲୋକମାନେ ତା'ର ସାରାଂଶ ବାହାର କରିଅଛନ୍ତି, ସାରାଂଶ ବାହାର କରିକି ସେ ପ୍ରକାର କହିଲେ। ନହେଲେ ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ହେଇଛି ଆଉ ତୁମେ କିପରି ପାଠ କରୁଅଛ, ତେ ବ୍ୟବସ୍ଥାରେ କ'ଣ ଲେଖା ହେଇଛି, ତେବେ ଡିଟେଲ୍ ବ୍ୟବସ୍ଥା ସେ ଗୋଟେ ଗୋଟେ କହିବା ଦରକାର ଥିଲା। ତୁମେ ମିଥ୍ୟା ସାକ୍ଷ୍ୟ ଦେବା ଉଚିତ ନାହିଁ, ତେବେ ତୁମେ ମିଥ୍ୟା କହିବା ଉଚିତ ନାହିଁ, ତେବେ ତୁମେ ପ୍ରକୃତରେ ଚୋରି କରିବା ଉଚିତ ନାହିଁ, ଲୋଭ କରିବା ଉଚିତ ନାହିଁ, ବ୍ୟଭିଚାର କରିବା ଉଚିତ ନାହିଁ, ହତ୍ୟା କରିବା ଉଚିତ ନାହିଁ, ଏମିତି ନ କହିକିରି ବ୍ୟବସ୍ଥାରେ କ'ଣ ଲେଖା ଅଛି ଏଇଟାକୁ ସେ ସାରାଂଶ ବନେଇ ଦେଇକି ପ୍ରକୃତରେ କହିଲେ। ଆସତରେ ତେବେ ଯେହୁଦୀ ଲୋକମାନଙ୍କର ମତ କ'ଣ ଥିଲା, ଆମେ ଯଦି ବ୍ୟବସ୍ଥାକୁ ପାଳନ କରିବୁ, ଆମମାନେ ସମସ୍ତେ ଧାର୍ମିକ ଗଣିତ ହେବୁ, ଆମମାନେ ପବିତ୍ରକୃତ ହେବୁ। କିନ୍ତୁ ବ୍ୟବସ୍ଥା ତାଙ୍କ ନିଜର ବ୍ୟବହାର ଦ୍ୱାରା ସେମାନେ ପ୍ରକୃତରେ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ନିଜ ବ୍ୟବହାର ଦ୍ୱାରା ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ମଣିଷର ବ୍ୟବହାରର ପ୍ରକୃତରେ କୌଣସି ସମସ୍ୟା ନାହିଁ। ଯଦି ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା,
ମଣିଷର ଯଦି କିଛି ଗୋଟେ ସମସ୍ୟା ଅଛି, ମଣିଷ ଆଦି ପୁସ୍ତକ 3ରେ ଭଲମନ୍ଦର ଫଳ ଖାଇବା ଦ୍ୱାରା ମଣିଷ ହୃଦୟ ଭିତରେ ଶୈତାନ ପ୍ରବେଶ କଲା। ଶୈତାନ ପ୍ରବେଶ କଲା ପରେ ସତରେ ମଣିଷର ପ୍ରକୃତିରେ ସମସ୍ୟା ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଯେତେବେଳେ ପ୍ରକୃତିରେ ବାଇବଲକୁ ଦେଖିବା, ଭଲମନ୍ଦର ଫଳ ଖାଇଲା ପରେ ତ ମଣିଷର ବ୍ୟବହାରର କୌଣସି ପରିବର୍ତ୍ତନ ନାହିଁ। ମଣିଷର ପ୍ରକୃତିରେ ଯଦି କିଛି ଗୋଟେ ଜିନିଷ ପରିବର୍ତ୍ତନ ହେଇଗଲା, ସେଇଟା ହେଉଛି ତାର ହୃଦୟ, ସେଇଟା ହେଉଛି ପ୍ରକୃତିରେ ତାର ଆତ୍ମା, ଏସବୁ ଜିନିଷ ତା ଭିତରେ ପ୍ରକୃତିରେ ପରିବର୍ତ୍ତନ ହେଇଯାଇଛି। ଆହା ସତରେ। ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଗାବ୍ରିଏଲ ଦୂତ କ'ଣ ବୋଲି କହୁଛନ୍ତି ନା ଚାଲନ୍ତୁ ମାନେ ମାଥିବ ଏକ ପର୍ବକୁ ଦେଖିବା କେମିତି ଲେଖାଯାଇଛି। ମାଥିବ ଏକ ପର୍ବରେ 21 ପଦ, ମାଥିବ 1:21 ଲେଖାଯାଇଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଆଉ ତେବେ କିଏ ପରିତ୍ରାଣ କରିବ ନା ପ୍ରକୃତିରେ ଯୀଶୁ ଖ୍ରୀଷ୍ଟ କ'ଣ ଦ୍ୱାରା ପରିତ୍ରାଣ କରିବେ? ତେବେ ପ୍ରକୃତିରେ ସମସ୍ତ ଲୋକମାନଙ୍କୁ ସମସ୍ତ ପାପରୁ ପ୍ରକୃତିରେ ସେ ପରିତ୍ରାଣ କରିବେ, ଏମିତି ଲେଖାଯାଇଛି। ତେବେ ବର୍ତ୍ତମାନ ସମସ୍ତ ପାପରୁ ଯଦି ପରିତ୍ରାଣ କରିବେ ଯୀଶୁ ଖ୍ରୀଷ୍ଟ, ତେବେ ପରିତ୍ରାଣ କର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ତାର ମାଲିକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେ ପରିତ୍ରାଣ ପାଇବା ପାଇଁ ଆମମାନଙ୍କର ଚେଷ୍ଟାର କୌଣସି ଅର୍ଥ ନାହିଁ, କିନ୍ତୁ ପରିତ୍ରାଣ ପାଇବା ପାଇଁ କେବଳ ଜଣେ ହିଁ କାର୍ଯ୍ୟ କରିବା ପାଇଁ ଯୋଗ୍ୟ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆସତରେ ଭାଇ ଭଉଣୀମାନେ, ଯଦି ମୁଁ ଆଜି ଆପଣମାନଙ୍କୁ ମାନେ ଏ ବାକ୍ୟକୁ ଯଦି କହିବି, ତେ ଯୀଶୁଙ୍କ ବିଷୟରେ ଏ ପ୍ରକାର କୁହାଗଲା, କିନ୍ତୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଗୁହାଳ କୁଣ୍ଡରେ ଜନ୍ମ ହେଲେ, ଆମମାନେ ଯେତେବେଳେ ଦେଖୁଛୁ ଗୁହାଳ କୁଣ୍ଡରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଉଛନ୍ତି, ତାପରେ ପ୍ରକୃତିରେ ତାଙ୍କ ବାପା ଜଣେ ବଢ଼େଇ, ବେଳେବେଳେ ଇଏ ମଧ୍ୟ ବଢ଼େଇ କାମ କରୁଛନ୍ତି, ତେ ଜିହୁଦୀମାନଙ୍କର ମତ ଗୋଟେ ବି ଜିନିଷ ଗ୍ରହଣ କରୁନାହାନ୍ତି। ବିପ୍ରତାରେ ଜିହୁଦୀମାନେ ଯେଉଁଟା ପ୍ରକୃତିରେ ନିୟମ ସଙ୍ଗତ ନୁହେଁ ବୋଲି ଚିନ୍ତା କରୁଛନ୍ତି, ଯୀଶୁଖ୍ରୀଷ୍ଟ ସେସବୁ ଜିନିଷ କରିଅଛନ୍ତି। ତେ ଲୋକମାନଙ୍କ ଆଖିରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଯିଏକି ପ୍ରକୃତିରେ ମୂଷାଙ୍କ ବ୍ୟବସ୍ଥାଙ୍କ ବିରୁଦ୍ଧରେ ଯାଉଅଛନ୍ତି ବୋଲି। ତେ ମୁଦ୍ରା ବ୍ୟବସାୟ, କାପ୍ତା ବ୍ୟବସାୟ ମାନଙ୍କୁ ସମସ୍ତଙ୍କୁ ପ୍ରକୃତିରେ ଓଲଟେଇ ଦେଲେ। ତେବେ ଜେରୁସାଲେମ ମନ୍ଦିରରେ ସେଇ ସମୟରେ ଆଜକୁ 2000 ବର୍ଷ ପୂର୍ବେ ଖ୍ରୀଷ୍ଟଙ୍କୁ ଗ୍ରହଣକାରୀ କିଏ ବି ନଥିଲେ। ସେଥିପାଇଁ ଯେହେତୁ ସେମାନଙ୍କ ପାଖରେ ଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଭଣ୍ଡ ଖ୍ରୀଷ୍ଟ ବୋଲି କୁହାଯାଉଛି। ଯେହେତୁ ଏମାନେ ପ୍ରକୃତିରେ ଗୋଟେ ନିୟମ ଅନୁସାରେ ଚାଲିଛନ୍ତି, ଆମମାନେ ଦଶମାଂଶ ପାଳନ କରିବା ଦରକାର, ଆମମାନେ ଦଶମାଂଶ ଦେବା ଦରକାର, ଦାନ କରିବା ଦରକାର, ଗରିବମାନଙ୍କୁ ସାହାଯ୍ୟ କରିବା ଦରକାର, ସବୁ ଜିନିଷ ଏମାନେ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି। ଯଦି ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି, ସେମାନଙ୍କ ହୃଦୟ ଭିତରେ କ'ଣ ଆତ୍ମା ଅଛି? କିଏ ଇଏ ଯିଏକି ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରୁନି? ଆଉ ତେବେ ଆମମାନେ ଯେତେବେଳେ ବାଇବଲକୁ ଜାଗ୍ରତରେ ଦେଖିବା, ସେମାନଙ୍କ ହୃଦୟ ଭିତରେ ଗୋଟେ ଶକ୍ତିଯୁକ୍ତ ବଳ ପ୍ରକୃତିରେ କାର୍ଯ୍ୟ କରୁଅଛି, ଯେଉଁଟାକି ମଣିଷର ବଳ ନୁହେଁ। ଏ ବଳ ପାଖରେ ପାୱାର ଅଛି ଈଶ୍ୱରଙ୍କ ବାକ୍ୟକୁ ପ୍ରକୃତରେ ରିଜେକ୍ଟ କରିବା ପାଇଁ, ଏ ବାକ୍ୟକୁ ପ୍ରକୃତିରେ ଅନ୍ୟଥା କରିବା ପାଇଁ, ପରିତ୍ୟାଗ କରିବା ପାଇଁ। ଆସତରେ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ପ୍ରକୃତିରେ ବାଇବଲକୁ ଦେଖିବା ଆରମ୍ଭ କରିବା, ଯୀଶୁଖ୍ରୀଷ୍ଟ ଏସବୁ ଜିନିଷକୁ ପ୍ରକୃତିରେ କହୁଥିଲେ। ତେ ଯୀଶୁଖ୍ରୀଷ୍ଟ କ'ଣ ବୋଲି କହୁଥିଲେ ନା, ମୁଁ ବର୍ତ୍ତମାନ ଆସିଛି ଏ ପୃଥିବୀକୁ, ମୁଁ ହେଉଛି ଈଶ୍ୱରଙ୍କ ମେଷଶାବକ। ଚାଲନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଦେଖିବା, ଯହନ ଏକ ପର୍ବକୁ ଆମମାନେ ଦେଖିବା, ଯହନ ଏକ ପର୍ବରେ କେମିତି ଲେଖାଯାଇଛି, ଯହନ ଏକ ପର୍ବର 29 ପଦକୁ ଆମମାନେ ଦେଖିବା। ଏ ଲେଖାଯାଇଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ପୁରାତନ ନିୟମରେ, ତେବେ ପ୍ରକୃତିରେ ଲେବି ପୁସ୍ତକ 4 ଅନୁସାରେ, ଯଦି ଆପଣ ପାପ କରିଅଛନ୍ତି, ଆପଣ ଜଣେ ସାଧାରଣ ଲୋକ, ଯଦି ଆପଣ ପାପ କରିଅଛନ୍ତି, ତେବେ ଗୋଟେ ନିଖୁନ୍ତ ଛାଗିକୁ ଆପଣଙ୍କୁ ଆଣିବା ପାଇଁ ଈଶ୍ୱର ନିର୍ଦ୍ଦେଶ ଦେଇଅଛନ୍ତି। ଏ ନିଖୁନ୍ତ ଛାଗିକୁ ଆପଣ ନେଇକି ଆସିବେ, ଏବଂ ଯାଜକ ଆପଣଙ୍କୁ ଆପଣଙ୍କ ପାପ ବିଷୟରେ ଜ୍ଞାତ କରିବ, ସେଇଟା ବି ବ୍ୟବସ୍ଥା ଅନୁସାରେ। ଆଉ ତୁମେ ଅମୁକା ଅମୁକା ପାପ କରିଅଛ, ବ୍ୟବସ୍ଥା ଅନୁସାରେ ଏ ପ୍ରକାର ହେଇଅଛି, ଆଉ ତେବେ ମୁଁ କ'ଣ କରିବି ନା, ନିଖୁନ୍ତ ଛାଗିକୁ ତୁମେ ନେଇକି ଆସ, ଏବଂ ତାର ମୁଣ୍ଡ ଉପରେ ହସ୍ତ ଭରା ଦିଅ। ମୁଣ୍ଡ ଉପରେ ହସ୍ତ ଭରା ଦେବାର ଅର୍ଥ ହେଉଛି, ମୋର ପାପ ଏ ଛେଳି ମୁଣ୍ଡ ଉପରେ ବର୍ତ୍ତିଲା, ମୋ ପାଇଁ ଇଏ ଦାୟୀ ହେଲା, ୟା ପାଇଁ ମୁଁ ବଞ୍ଚିଗଲି, ୟାର ଜୀବନ ମୋର ହେଇଗଲା, ମୋର ଜୀବନ ନିଆର ହେଇଗଲା। ଏଠି କିଛି ଗୋଟେ ଜିନିଷ ଅଦଳ ବଦଳ ହେଇଯାଉଛି। ତେ ବର୍ତ୍ତମାନ ପାପ ଯେହେତୁ ଅଦୃଶ୍ୟ ଅଟେ, ପାପ ହେଉଛି ଗୋଟେ ଦୁଷ୍ଟ ଆତ୍ମା, ପାପ ମଣିଷର ବ୍ୟବହାର ନୁହେଁ। ତ ଯେତେବେଳେ ଛେଳି ମୁଣ୍ଡ ଉପରେ ହାତ ରଖାହଉଥିଲା, ତେବେ ମଣିଷର ବ୍ୟବହାର କେବେ ଯାଉନଥିଲା, ମଣିଷ ହୃଦୟ ଭିତରେ ଥିବା ପାପ ଏଇଟା ବର୍ଷକୁ ଥରେ କେବଳ ଯାଉଥିଲା। ଆସତରେ ଭାଇ ଭଉଣୀମାନେ, ତେ ଯୀଶୁଖ୍ରୀଷ୍ଟ ଏ ପ୍ରକାର ଈଶ୍ୱର ପ୍ରକୃତିରେ ଆମମାନଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ କରିବା ନିମନ୍ତେ। ଯେହେତୁ ପ୍ରକୃତିରେ ଖ୍ରୀଷ୍ଟ ପ୍ରକୃତିରେ ଆସିବେ, ମସିହ ପ୍ରକୃତିରେ ଆସିବେ, ଏବଂ ଆମମାନେ ନିମନ୍ତେ ସେ ପ୍ରକୃତିରେ ବଳିକୃତ ହେବେ, ଆମମାନେ ନିମନ୍ତେ ନିଜକୁ ଉତ୍ସର୍ଗ କରିବେ, ଏଇ ଯେଉଁ ନିୟମ ଥିଲା ସେ ଅନୁସାରେ ପ୍ରକୃତିରେ ବର୍ତ୍ତମାନ ବର୍ଷକୁ ବର୍ଷ ପ୍ରକୃତିରେ ଲୋକମାନେ ମେଣ୍ଢା ବଳିକୁ ଦେଉଛନ୍ତି।
ଛେଳି ବଳିକୁ ଦେଉଛନ୍ତି, ବୃଷ ବଳିକୁ ଦେଉଛନ୍ତି। ଆସୁଥିଲେ ଅନେକ ଗୁଡ଼ିଏ ବଳିର ପ୍ରଥା ଥିଲା, କିନ୍ତୁ ଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀକୁ ଆସିଲେ, ବର୍ତ୍ତମାନ ନୂଆ ନିୟମ ଅନୁସାରେ, ପୁରୁଣା ନିୟମ, ପୁରୁଣା ମୂଷାଙ୍କ ନିୟମ ଅନୁସାରେ କେବଳ ଆପଣ ଗୋଟେ ଛେଳି କିମ୍ବା ମେଣ୍ଢା କି କାପ୍ତାକୁ ଆପଣ ବଳି ଦେବା ପାଇଁ ପ୍ରକୃତରେ ନିୟମ ଅଛି, କିନ୍ତୁ ଖ୍ରୀଷ୍ଟଙ୍କୁ ବଳି ଦେବା ପାଇଁ ନିୟମ ନାହିଁ। ନୂଆ ନିୟମ କ'ଣ ହେଲା ନା, ଖ୍ରୀଷ୍ଟଙ୍କୁ ବଳି ଦେବା ନିମନ୍ତେ ପ୍ରକୃତରେ ଆସିଲା। ତ ବର୍ତ୍ତମାନ ଈଶ୍ୱର କ'ଣ ବୋଲି କହୁଛନ୍ତି, ବଳିଦାନ ନ ଲୋଡ଼ି ମୋ ନିମନ୍ତେ ତୁମେ ଗୋଟେ ସ୍ୱରକୁ ପ୍ରସ୍ତୁତ କଲ। ବାଇବଲରେ ଆମମାନେ ଏଭ୍ରି ଦଶ ପର୍ବକୁ ଆମେ ଯିବା, ଏଭ୍ରି ଦଶ ପର୍ବରେ କେମିତି ଲେଖାଯାଇଛି, କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ଏ ବାକ୍ୟ ହେଉଛି ପ୍ରକୃତରେ ଏଭ୍ରି ଦଶ ପର୍ବର ଏକ ପଦ। ଏ ଜାଗାରେ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ଏମିତି ଲେଖାଯାଇଛି। ତ ବ୍ୟବସ୍ଥା କାହାର ଛାଇ ନା, ବ୍ୟବସ୍ଥାରେ କ'ଣ କହୁଥିଲେ ନା, ଛେଳି ବଳି ଦିଆହେଉଥିଲା, ମେଣ୍ଢା ବଳି ଦିଆହେଉଥିଲା, ବୃଷ ବଳି ଦିଆହେଉଥିଲା, ସୂଚି ଜନ୍ତୁ ଯେଉଁଟା ବି ବଳି ଦିଆହେଉଥିଲା ଏଇଟା ପ୍ରକୃତରେ ଖ୍ରୀଷ୍ଟଙ୍କୁ ବୁଝାଯାଏ, କିନ୍ତୁ ଏଇଟା ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଥିଲା। ତେଣୁ ବାଇବଲରେ କ'ଣ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବ୍ୟବସ୍ଥାର ଶେଷ ଅଟନ୍ତି ଏମିତି ଲେଖାଯାଇଛି। କ'ଣ ପାଇଁ ନା, ଖ୍ରୀଷ୍ଟ ଆସିଲେ ଅନନ୍ତକାଳୀନ ବଳି ଭାବରେ। ବାଇବଲରେ କ'ଣ ଲେଖାଯାଇଛି, ଏହି ଦେଖ ଈଶ୍ୱର ମେଷାବକ, ଏହି ଦେଖ ଈଶ୍ୱର ମେଷାବକ ଯେ ଜଗତର ପାପ ବୋହି ନେଇଯାଉଛନ୍ତି। ଆସୁଥିରେ ଯୀଶୁ ଖ୍ରୀଷ୍ଟ ଜଗତର ପାପ ବୋହି ନେଇଯାଉଛନ୍ତି, ଆମ ଆଖିରେ ଯୀଶୁ ଖ୍ରୀଷ୍ଟ ମେଣ୍ଢା ଭଳିଆ ଦେଖାଯାଉନାହାନ୍ତି। ସତରେ ଆମ ଆଖିରେ ଯୀଶୁ ଖ୍ରୀଷ୍ଟ ମେଣ୍ଢା ଭଳିଆ ଦେଖାଯାଉନାହାନ୍ତି କି ଆମ ଆଖିରେ ପ୍ରକୃତରେ କୌଣସି ପାପ ଦୁଶୁନି। ଯଦି ପାପକୁ ଆମେ ଦେଖିପାରିଥାନ୍ତୁ କି ଆମର ଯେଉଁ ଇନ୍ଦ୍ରିୟ ଅଛି ଏ ଇନ୍ଦ୍ରିୟ ଦ୍ୱାରା ପାପକୁ ଅନୁଭବ କରିପାରିଥାନ୍ତୁ, ତେବେ ସତରେ ଆମେ ଜାଣିଥାନ୍ତୁ ଆମର ସବୁ ପାପ ଯୀଶୁ ଉପରେ ଅଛି। ତେବେ ବର୍ତ୍ତମାନ ଆମମାନେ ଏ ବିଷୟକୁ କେମିତି ଗ୍ରହଣ କରିପାରିବା, କେବଳ ବିଶ୍ୱାସ ଦ୍ୱାରା। ଈଶ୍ୱର ମିଥ୍ୟା କହିବା ଅସମ୍ଭବ ଅଟେ, ଈଶ୍ୱର କଦାପି ମିଥ୍ୟା କହିପାରିବେନି, ଈଶ୍ୱର ସବୁବେଳେ ସତ୍ୟ ଅଟନ୍ତି ଏବଂ କେବଳ ଗୋଟିଏ ମାତ୍ର ସତ୍ୟ ଅଟନ୍ତି। ଈଶ୍ୱର ଯଦି କହୁଛନ୍ତି ମୁଁ ତୁମର ପାପକୁ ବୋହିଛି, ତେବେ ଆମେ ବିଶ୍ୱାସ କଲେ ହିଁ ଈଶ୍ୱର ଆମର ପାପକୁ ବୋହି ଅଛନ୍ତି। ଆଉ ସତରେ ଆମର ପାପକୁ ଯୀଶୁ ଖ୍ରୀଷ୍ଟ ପ୍ରକୃତିରେ ବୋହିଲେ, ସତରେ। ତ ବର୍ତ୍ତମାନ ଆମମାନେ କ'ଣ ସ୍ୱୀକାର କରିବା ଦରକାର, ଆମମାନେ ପାପ କରିଛୁ ସତ, କିନ୍ତୁ ଆମମାନଙ୍କ ପାପ ଆମ ଉପରେ ବର୍ତ୍ତା ଯାଇନି, ଆମମାନଙ୍କର ପାପ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତା ଯାଇଛି। ତ ବର୍ତ୍ତମାନ ଆମମାନେ କ'ଣ ସ୍ୱୀକାର କରିବା ଦରକାର, କେମିତି ଆମମାନେ ସ୍ୱୀକାର କରିବା ଦରକାର, ପାପ ସ୍ୱୀକାର କରିବା ଦରକାର, ପାପକୁ ଆପଣ କ'ଣ ବୋଲି ସ୍ୱୀକାର କରୁଛନ୍ତି, ଆମମାନେ ପାପ କରିଛୁ ଏ ପ୍ରକାର ଆପଣ କହୁଛନ୍ତି, ଆମମାନେ ପାପ କରିଛୁ କିନ୍ତୁ ଆମ ଉପରେ ପାପଟା ବର୍ତ୍ତା ଯାଇନି, ଆମର ପାପ ଏବଂ ଦଣ୍ଡ ସବୁ ଖ୍ରୀଷ୍ଟ ଉପରେ ବର୍ତ୍ତା ଯାଇଛି। ୟାର ଅର୍ଥ ଯୀଶୁ ଖ୍ରୀଷ୍ଟ ଆମକୁ କହିବା ପାଇଁ ଚାହୁଁଛନ୍ତି, ତୁମମାନେ ପାପ କରିଛ ସତ, କିନ୍ତୁ ତୁମ ପାପ ପାଇଁ ତୁମେ ଦାୟୀ ନୁହଁ, ତୁମ ପାପ ପାଇଁ ମୁଁ ଦାୟୀ ହେଉଛି। ଯାହାଙ୍କଠାରୁ ପାପ ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମମାନେ ନିମନ୍ତେ ପାପ ସ୍ୱରୂପ କଲେ, ଏମିତି ଲେଖାଯାଇଛି। ଏଇଟା ଦ୍ୱିତୀୟ କରନ୍ତିଓ ପାଞ୍ଚ ପର୍ବର ଏକୋଇଶ ପଦ ଅଟେ। ତେ ଖ୍ରୀଷ୍ଟଙ୍କୁ ଆମମାନେ ନିମନ୍ତେ ପ୍ରକୃତରେ ପାପ ସ୍ୱରୂପ କରାଯାଇଛି, ଯେପରି ଆମମାନେ ଈଶ୍ୱରଙ୍କ ସାମ୍ନାରେ ଧାର୍ମିକ ସ୍ୱରୂପ ହେଉ। ସତରେ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ମେଷଶାବକ ଭାବରେ ଆସିଲେ। ତ ବର୍ତ୍ତମାନ ଆମମାନେ ଯେତେବେଳେ ବାଇବଲକୁ ଦେଖୁଛୁ ଏଭ୍ରି ଦଶ ପର୍ବରେ ଏମିତି ଲେଖାଯାଇଛି ଚାରିପଦରେ, ତିନି ଆଉ ଚାରି, କିନ୍ତୁ ସେସବୁ ବଳିର ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ସତରେ ଛେଳି କି ମେଣ୍ଢା ପ୍ରକୃତରେ ମଣିଷର ପାପ ହରଣ କରିପାରିବନି, ଏଇଟା ଅସମ୍ଭବ। ତେବେ କିଏ ହରଣ କରିପାରିବ ନା, ଖ୍ରୀଷ୍ଟ। ଖ୍ରୀଷ୍ଟ ଆମର ସବୁ ପାପକୁ ପ୍ରକୃତରେ ହରଣ କରିବେ। ସେ ନାହିଁ, ବାଇବଲରେ କ'ଣ ଲେଖାଯାଇଛି ନଅ ପଦରେ, ତତ୍ପରେ ସେ କହନ୍ତି ଦେଖ ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ପ୍ରଥମଟି ହେଉଛି ମୂଷାଙ୍କର ବ୍ୟବସ୍ଥା, ଦ୍ୱିତୀୟଟି ହେଉଛି ତେବେ ଯୀଶୁଙ୍କୁ ପ୍ରକୃତରେ ସେ ସ୍ଥାପନ କରିବ। ତ ବାଇବଲ ଅତି ସ୍ପଷ୍ଟ ଲେଖାଯାଇଛି ଯେ ସ୍ଥାପନକାରୀ ହେଉଛନ୍ତି ଖ୍ରୀଷ୍ଟ, ଲୋପକାରୀ ମଧ୍ୟ ଈଶ୍ୱର। ତେବେ ଆମମାନେ ଯେତେବେଳେ ନଅ ପଦକୁ ଦେଖିବା, କାହାର ଇଚ୍ଛାକୁ ସଫଳ କରିବା ପାଇଁ ଯୀଶୁ ଆସୁଛନ୍ତି ନା, ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା କ'ଣ ନା, ପ୍ରଥମଟି ଲୋପ ହେବାଟା ଦରକାର। ତ ବର୍ତ୍ତମାନ ଯଦି ବି ପ୍ରଥମଟି ଲୋପ ହେବା ଦରକାର, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ିଏ ଜାଗାରେ ଏ ବ୍ୟବସ୍ଥା ଲୋପ ହେଇନି ଏବଂ ଖ୍ରୀଷ୍ଟ କେବେ ସ୍ଥାପିତ ହେଇନାହାନ୍ତି। ଲୋକମାନେ ତାଙ୍କ ନିଜ ହୃଦୟ ଭିତରେ ଆମମାନେ ପାପି, ଆମମାନେ ପାପ କରୁଛୁ, ଆମମାନେ ପାପି, ଆମମାନଙ୍କ ପାପ କ୍ଷମା କର, କ୍ରମାଗତରେ ସେମାନେ ପ୍ରକୃତରେ କାନ୍ଦୁଛନ୍ତି। ତ ବର୍ତ୍ତମାନ ଈଶ୍ୱରଙ୍କ ଇଚ୍ଛା ସେମାନଙ୍କ ହୃଦୟ ଭିତରେ ସମ୍ପୂର୍ଣ୍ଣ ହେଇନି। କ'ଣ ପାଇଁ ନା, ବାକ୍ୟକୁ ସେମାନେ କେବଳ ଗ୍ରହଣ କରିନାହାନ୍ତି। ବାଇବଲରେ ଏଭ୍ରି ଦଶ ପର୍ବର ଦଶ ପଦରେ ଲେଖାଯାଇଛି, ଏଇଟା ହେଉଛି ଦ୍ୱିତୀୟଟି, କ'ଣ ବୋଲି, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରିକ ଉତ୍ସର୍ଗୃତ ହେବା ଦ୍ୱାରା ସେହି ଇଚ୍ଛା ତୁ ଆମମାନେ ପବିତ୍ରକୃତ ହୋଇଅଛୁ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଥରେ କେବଳ
ସବୁଦିନ ପାଇଁ ଆମମାନଙ୍କୁ ପ୍ରକୃତିର ପବିତ୍ରକୃତ କରିଅଛି। ଏ ଜାଗାରେ ଭଲ କରି ଆପଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଣ ଶରୀର ଏକାଥରକେ, ତାମାନେ ଏକାଥରକ ମାନେ ଥରେ କେବଳ ସବୁଦିନ ପାଇଁ, ତାମାନେ ପ୍ରଥମ ମଣିଷଠାରୁ ଆରମ୍ଭ କରିକି ଲାଷ୍ଟ ମଣିଷ ପର୍ଯ୍ୟନ୍ତ ଏଇଟାକୁ ଆମମାନେ ଏକାଥରକ ବୋଲି କହିବୁ। ତେବେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସବୁ ପାପ ପାଇଁ ନିଜ ଶରୀରକୁ ଯେତେବେଳେ ଉତ୍ସର୍ଗ କଲେ, ଆମମାନଙ୍କ ସମସ୍ତ ପାପରୁ ଆମମାନେ ପବିତ୍ରକୃତ ହୋଇଅଛୁ, ସତରେ ଆମମାନେ ଧାର୍ମିକ ଗଣିତ ହୋଇଅଛୁ, ସିଦ୍ଧ କରାଯାଇଅଛୁ। ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଏ ବିଷୟକୁ ପ୍ରକୃତିରେ ବିଶ୍ୱାସ କରୁଥିଲେ। ତେ ପବିତ୍ରତ୍ମା ଯେତେବେଳେ ଆସିଲା, ଶକ୍ତି ପ୍ରାପ୍ତ ହେଲା, ତେ ପ୍ରେରିତ ପୁସ୍ତକରେ ସେମାନେ ଆଉ ଗୋଟେ ଚର୍ଚ୍ଚ ବନାଇଲେ। ପ୍ରଥମ ଥର ପାଇଁ ଆମମାନେ କ'ଣ ଦେଖିବା, ଜେରୁସାଲମ ଚର୍ଚ୍ଚରୁ ଗୋଟେ ଭିନ୍ନ ଚର୍ଚ୍ଚ ତେବେ ଖ୍ରୀଷ୍ଟିଆନ ମାନେ ବନାଇବାକୁ ଆରମ୍ଭ କଲେ। ଖ୍ରୀଷ୍ଟିଆନ ଆମମାନେ କାହାକୁ କହିବା, ଯେଉଁମାନେ ଖ୍ରୀଷ୍ଟଙ୍କ ମତକୁ ଅବଲମ୍ବନ କରୁଅଛନ୍ତି ଏବଂ ଖ୍ରୀଷ୍ଟଙ୍କଠାରେ ବାସ କରୁଅଛନ୍ତି ଏବଂ ଖ୍ରୀଷ୍ଟଙ୍କ ସାଙ୍ଗରେ ଗମନାଗମନ କରୁଅଛନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ସତରେ। ବର୍ତ୍ତମାନ ଜିହୁଦି ଆମମାନେ କାହାକୁ କହିବା, ଯେଉଁମାନେ ଜେରୁସାଲମ ମନ୍ଦିରକୁ ଯାଉଛନ୍ତି, ମୁଦ୍ରା ବ୍ୟବସାୟୀ, କାପ୍ତା ବ୍ୟବସାୟୀ, କେବଳ ତାହା ନୁହେଁ, ସେ ଯଦି ବି ସେ ଜାଗାରେ ପ୍ରକୃତରେ ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି, କିନ୍ତୁ ଈଶ୍ୱର ନାହାନ୍ତି, ସୁଷମାଚାର ନାହିଁ, ପ୍ରକୃତ ଗସ୍ପେଲ ନାହିଁ, ପ୍ରକୃତ ଫେଇଥ ନାହିଁ। ଭାଇ ଭଉଣୀମାନେ, ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ନୂଆ ଭାବରେ ସ୍ଥାପନ କରିଅଛନ୍ତି, ନୂତନ ଭାବରେ ରୋପଣ କରିଅଛନ୍ତି, ଈଶ୍ୱର ଆମମାନଙ୍କୁ ପବିତ୍ରକୃତ କରିଅଛନ୍ତି। ଖ୍ରୀଷ୍ଟିଆନ ଭାଇମାନେ ସେହି ସମୟରେ ଏ ବିଷୟକୁ ବିଶ୍ୱାସ କରିବା ଦ୍ୱାରା ସେମାନେ ନୂଆ ମଣ୍ଡଳୀ ଗଠନ କରିବାକୁ ଆରମ୍ଭ କଲେ। ଏ ନୂଆ ମଣ୍ଡଳୀ ଯେତେବେଳେ ଗଠନ ହେଲା, ପାଉଲ ଚିନ୍ତା କଲେ, ଓ ଏ ଲୋକମାନେ ପ୍ରକୃତରେ ବହୁତ ବିରୋଧ କରୁଛନ୍ତି, ଏ ଲୋକମାନେ ପ୍ରକୃତରେ ଭ୍ରଷ୍ଟ ହୋଇସାରିଲେଣି, ଆମ ସମାଜକୁ ପ୍ରକୃତରେ ଗୁଳିଆ କରୁଛନ୍ତି, ଆମମାନଙ୍କୁ ପ୍ରକୃତରେ ବେଶୀ ଡିଷ୍ଟର୍ବ କରୁଛନ୍ତି, ଆମମାନଙ୍କୁ ପ୍ରକୃତରେ ହଇରାଣ କରୁଛନ୍ତି, ଆମମାନେ ପ୍ରକୃତରେ ବହୁତ ଡିଷ୍ଟର୍ବ ଅଛୁ ଏ ଲୋକମାନଙ୍କ ଦ୍ୱାରା, ଏମାନଙ୍କୁ ଆମେ ବାନ୍ଧିବା ଦରକାର, ଏମାନଙ୍କୁ ଆମେ ବନ୍ଦୀ କରିବା ଦରକାର, ଆମମାନଙ୍କୁ ଆମେ ଜେଲ୍ ପଠାଇବା ଦରକାର, ଏମାନଙ୍କୁ ମାରିଦେବା ଦରକାର, ଏମାନଙ୍କୁ ସମାଜରୁ ଆମେ ଦୂର କରିବା ଦରକାର, ଏ ପ୍ରକାରେ ସେମାନେ ପ୍ରକୃତରେ ଚିନ୍ତା କରୁଛନ୍ତି। ସେଥିପାଇଁ ପାଉଲ ଲୋକମାନଙ୍କୁ ମାରିବା ପାଇଁ ଯାଉଛନ୍ତି। ତେବେ ଯେମିତି ଆପଣମାନେ ମାଥିବ 28 ପର୍ବକୁ ଯଦି ଦେଖିବେ, ଏଇଠି କ'ଣ ଲେଖାଯାଇଛି ଶେଷ ଆଡ଼କୁ, ନା ଯୀଶୁଙ୍କର ଶିଷ୍ୟମାନେ ସୈନିକମାନେ ଶୋଇବା ସମୟରେ ଚୋରି କରିକି ପ୍ରକୃତରେ ତାଙ୍କ ଶରୀରକୁ ନେଇଗଲେ। ଆସତରେ, କିନ୍ତୁ ଯୀଶୁଙ୍କ ଶରୀର ଯଦି ସେମାନେ ଚୋରି କରୁଛନ୍ତି, ତ ସୈନିକମାନେ ଦେଖିଲେ କେମିତି ଯୀଶୁଙ୍କ ଶିଷ୍ୟମାନେ ଆସିଥିଲେ ବୋଲି, ଏମାନେ ଜାଣିଲେ କେମିତି, ଏମାନେ ତ ଜାଣିବା କଥା ନାହିଁ, ଏମାନେ ତ ଏମାନେ ଯେହେତୁ ଦେଖିପାରୁନାହାନ୍ତି। ସତରେ ଏଇଟା ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟ ବିଷୟ, ଏଇଟା ପ୍ରକୃତରେ ଆମେ କେବେ ଚିନ୍ତା କରିପାରିବାନି। ଭାଇ ଭଉଣୀମାନେ, ସେମାନଙ୍କ ଭିତରେ ଜଣେ ବି ନାହିଁ ଯିଏକି କୋଶ୍ଚିନ୍ କଲା, ତମେ ଦେଖିଲ କେମିତି, ଆଉ ଦେଖିକି ତମେ କ'ଣ କଲ, କାହିଁକି ଛାଡ଼ିଦେଲ, ଏମିତି କିଏ ବି ପଚାରିଲାନି। କେବଳ ତାହା ନୁହେଁ, ଯୀଶୁଖ୍ରୀଷ୍ଟ ଉଠିଲେ, ଅନେକଙ୍କୁ ଦର୍ଶନ ଦେଲେ, ଯଦି ବି ସମସ୍ତଙ୍କୁ ଦର୍ଶନ ଦେଇଅଛନ୍ତି, ତଥାପି ଲୋକମାନେ ମିଥ୍ୟାରେ ବିଶ୍ୱାସ କଲେ, ଏବଂ ସେ ଭିତରୁ ପାଉଲ ମଧ୍ୟ ଜଣେ ଥିଲେ। କିନ୍ତୁ ପାଉଲ ଯୀଶୁ ଉଠିନାହାନ୍ତି, ସେ ଜଣେ ମଣିଷ, ଆମେ ତାକୁ ମାରିଛୁ, ଆଉ ପ୍ରକୃତରେ ମୋର ସେ ଭାଇ ମାନେ ମୋର ମାମୁଁ ପୁଅ କି କକା ପୁଅ, ପ୍ରକୃତରେ ସେ ପ୍ରକୃତରେ ତାକୁ କଣ୍ଟା ମାରିଲେ, ହାତରେ ମାରିଲେ, ମୁଣ୍ଡରେ ଟୋପି ଲଗେଇବା ଲୋକ ସେ ମୋର ସମ୍ପର୍କୀୟ ଲୋକ, ସେ ଗୋଡ଼ରେ ଯିଏ କଣ୍ଟା ମାରିଲା ସେ ଅମୁକା ଲୋକ, ଯିଏ ବିଧା ଚାପଡ଼ା ମାରିଛି ସେ ଅମୁକା ଲୋକ, ବର୍ଷା ବିନ୍ଧୁଥିବା ଲୋକ ସେ ଅମୁକା ଲୋକ, ତେବେ ସବୁ ପାଉଲଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି। ପାଉଲ ସବୁ ଜିନିଷକୁ ଜାଣିଛନ୍ତି। ଆସତରେ, ଆମେ ଯୀଶୁଙ୍କୁ ମାରିଦେଲୁ, ଏ ଯେଉଁ ଶିଷ୍ୟମାନେ ବର୍ତ୍ତମାନ ଯେଉଁ ହେଉଛନ୍ତି ଏବଂ ଯେଉଁ ଅନ୍ୟ ଲୋକମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ସେମାନଙ୍କୁ ଆମେ ବାନ୍ଧିକି ନେଇକରି ଆମ ସମାଜକୁ ଆମେ ସୁଧାରିବା ଦରକାର, ଆଉ ଏଇ ପ୍ରକାର ଯଦି ଆମେ କରିବା, ତେବେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ସତରେ, ଆମେ ଯେତେବେଳେ ପାଉଲ ଏ ପ୍ରକାର କରୁଥିବା ଦେଖୁଛୁ, ଦାମାସ୍କସ୍ ଯାଉଥିବା ସମୟରେ ଯୀଶୁ ହଠାତ୍ ଦେଖାଦେଲେ, ଆଉ ଯୀଶୁ ହଠାତ୍ ପ୍ରକୃତରେ କହିବାକୁ ଆରମ୍ଭ କଲେ, ସାଉଲ ସାଉଲ ତୁମେ ମୋତେ କାହିଁକି ତାଳନା କରୁଛ, ପ୍ରଭୁ ତୁମେ କିଏ। ତ ମୁଁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଥର ପାଇଁ ଯେତେବେଳେ କହିଲେ, ତେ ସାଉଲ ପ୍ରକୃତରେ ଚିନ୍ତା କରିପାରିଲେ, ଓ ଯୀଶୁ ଉଠିଛନ୍ତି, ଓ ତେବେ ଯିଏ ପ୍ରକୃତରେ ଆସିବାର ଥିଲା ଜଗତକୁ, ଯେଉଁ ମସିହ ଆସିବାର ଥିଲା ସେ ହେଉଛନ୍ତି ସେ, ଆଉ ବ୍ୟବସ୍ଥାରେ ଲେଖାଯାଇଛି ପ୍ରକୃତରେ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଛି, ମସିହ ବିଷୟରେ ଲେଖାଯାଇଛି, ଓ ତେବେ ନାରୀର ବଂଶ ଏବଂ ବାଇବଲରେ ଲେଖାଯାଇଛି, ତୋର ଆଉ ନାରୀର ବଂଶ ଭିତରେ ମୁଁ ବୈର ଭାବ ଜନ୍ମେବି, ତୁ ତାର ଗୋଇଠୁକୁ ଆଘାତ କରିବୁ, ସେ ତୋର ମସ୍ତକ ଚୂର୍ଣ୍ଣ କରିବ, ଆଉ ତେବେ ସୈତାନର ମସ୍ତକ ଚୂର୍ଣ୍ଣ କରିବା ପାଇଁ ଜଣେ ଆସିଅଛନ୍ତି, ଆଉ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସତରେ, ପାଉଲ ଏ ରୋମି ପୁସ୍ତକ ଲେଖିଛନ୍ତି, ଏ ରୋମି ପୁସ୍ତକର ଗୋଟେ ବାକ୍ୟକୁ ଆମମାନେ ଦେଖିବା, ରୋମି ପୁସ୍ତକ, ଚାଲନ୍ତୁ ରୋମି ପୁସ୍ତକ 4 ପର୍ବକୁ ଆମମାନେ ଦେଖିବା, 4 ପର୍ବର 25 ପଦକୁ ଆମମାନେ ଦେଖିବା କେମିତି ଲେଖାଯାଇଛି। ରୋମିଓ ପୁସ୍ତକ 4 ପର୍ବର 25 ପଦ, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହୋଇଛନ୍ତି, ଆଉ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ଉତ୍ଥାପିତ ହୋଇଛନ୍ତି। ପାଉଲ ଏ ବିଷୟକୁ ବିଶ୍ୱାସ କଲେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅପରାଧ ପାଇଁ ସମର୍ପିତ ହୋଇଛନ୍ତି। ସତରେ, ସେ ଈଶ୍ୱର ମେଷାବକ
आमको अपराध पर से समर्पित है आमको धार्मिक गणना करने आम मान से उत्थापित हो अच्छा धार्मिक आमको गणना किए कर आम गणना करवा ना जीशु ख्रीष्ट गणना करेंगे जदि जीशु ख्रीष्ट करेंगे से कर सारी अच्छा आपण निजक कौन बोली गणना करीशु ख्रीष्ट धार्मिक बोली गणना कलापर भी आपड़ निजक पापी बोली गणना कर मनकर प्लस टू परीक्षा दौर पास हो गला भी मुझक फेल बोली गणना करी कि सरकार मत पास होती तो मुझक फेल बोली गणना करी ना कौन जदि ईश्वर आपन को धार्मिक बोली गणना करजक पापी बोली गणना करेंगे तेज आप ईश्वर मत मतावलम्बी नुहत आप ख्रीट मतावलम्बी नुहत आपण ख्रीष्ट भिन्न विश्वास को रखी अच्छा ख्रीट जदि आप धार्मिक कहले तेज आप धार्मिक ख्रीट जदि आप कहले मोर रक्त द्वारा तुम मानक परिष्कृत करकृत कर सिद्ध कर ईश्वर मिथ्या कह असंभव अटे आशा कर समस्त आशीर्वाद प्राप्त प्रार्थना कर धन्यवाद दौ स्वर्गस्थ पिता आज मैंने बाइबल को जिते देखु साउल को तुम्हें पाउल बनैल साउल जी कि प्रकृत जिहुदी मतावलम्बी थे से साउल को तुम्हें पाउल बन कि ख्रीट मतावलम्बी बनैल और ख्रीटर यह सुषमाचार अनेक विजात मान निकट में तुम्हें प्रचार कल स्वर्गीय पिता बर्तमान मध से ही प्रकार लोक मान पर आम मान कार्य नुहे कि तुम्हें करूछ एवं बर्तमान अनेक तुम्हें साउल रू पाउल को बनैब एवं विजाति मान निकट आम जपर सुषमाचार को प्रचार करू तुम जो गौरव प्रकाश पाइपर से निम्ते आम मान हृदय भितर सिद्ध सुषमाचार को तुम्हें देअ सिद्ध आत्मा को तुम्हें देअ यही जगह उपस्थित प्रत्येक लोक मैंने जो मैंने शुणुंट से समस्त हृदय भितर सिद्ध आत्मा और पूर्ण विश्वास को तुम्हें दि एवं संपूर्ण शांति समस्त हृदय भितर प्रवाहित कर पवित्र आत्मा को शक्ति को दे यही सुषमाचार को तुम्हें पृथ्वीर प्रांत भाग पर्यंत प्रचार कर एवं समस्त गौरव तुम्हें नियो जीशु नाम मागिले आमेन थैंक यू समस्त नमस्कार।